ମହିଳାଙ୍କ ଶବ ଉଦ୍ଧାର, ସାଧାରଣରେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ ଜାରି। ବାସୁଦେବପୁର ସୁଖଦେବପୁରଠାରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। କିଛି ବର୍ଷ ପୂର୍ବେ ପ୍ରେମ ବିବାହ କରି ସ୍ୱାମୀ ସ୍ତ୍ରୀ ନିଜ ଝିଅ ସହିତ ବେଙ୍ଗାଲୁରୁରେ ଫେରିଥିବା ବେଳେ ସକାଳୁ ସକାଳୁ ଗ୍ରାମବାସୀ ମହିଳାଙ୍କ ମୃତଦେହ ରାସ୍ତା ପାଖରେ ପଡ଼ି ରହିଥିବାର ଦେଖିବାକୁ ପାଇଥିଲେ। ପରେ ବାସୁଦେବପୁର ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସେଠାରେ ଉପସ୍ଥିତ ରହି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ନେବାରୁ ଜଣାଯାଇଛି ଯେ ବିନାୟକପୁର ଗ୍ରାମ ରାଧାରାଣୀ ବେହେରା କିଛିଦିନ ତଳେ ସୁଖଦେବପୁର ଗ୍ରାମର ଦୀପକ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ। ଦୁଇ ମାସ ତଳେ ଉଭୟ ନିଜ ଦୁଇ ବର୍ଷର ଝିଅ ସହ ବେଙ୍ଗାଲୁରୁ ଯାଇଥିବା ବେଳେ ଗତକାଲି ନିଜ ଗାଁ ଅଭିମୁଖେ ଆସୁଥିବା ବେଳେ ସକାଳୁ ସକାଳୁ ରାଧାରାଣୀଙ୍କ ମୃତଦେହ ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ରାଧାରାଣୀଙ୍କ ସ୍ୱାମୀ ବାସୁଦେବପୁର ଥାନାରେ ଥିବା ଦେଖାଯାଇଛି। ପୋଲିସ ପକ୍ଷରୁ ଉପଯୁକ୍ତ ତଦନ୍ତ କରି ସଠିକ୍ ତଥ୍ୟ ଲୋକଲୋଚନକୁ ଆଣିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହେଉଛି। ଭଦ୍ରକରୁ ବଳରାମ ବେହେରାଙ୍କ ରିପୋର୍ଟ, ଏନ୍ ଟିଭି ଓଡ଼ିଆ।